ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ବାହାରିଲୁ ମା ଭଟ୍ଟାରିକା ପୀଠକୁ ବଡ଼ମ୍ବା। ଆଜି ଅଷ୍ଟମୀ ତିଥିରେ ମା ଭଟ୍ଟାରିକାର ହେଉଛି ମହାଅଷ୍ଟମୀ ଯାତ୍ରା, ଯେଉଁଟାକି ହେଉଛି ପ୍ରତିଷ୍ଠିତ ଦେବୀ। ଆପଣ ଦେଖିପାରୁଥିବେ ମୋ ସାଥିରେ ଅଛନ୍ତି ୟୁନୁସ ଭାଇ ଅଛନ୍ତି, ସେକେଣ୍ଡ ଅଛନ୍ତି ମୁନ୍ନା ଭାଇ ଅଛନ୍ତି, ଥାର୍ଡ଼ରେ ଅଛନ୍ତି ସୂର୍ୟା ଭାଇ, ଯିଏକି ଏଇ ଦୋକାନର ମାଲିକ। ଏବେ ଆମେ ବାହାରିଲୁ ଏଇଠାରୁ ତିଗିରାରୁ ବାହାରିଲୁ ବର୍ତ୍ତମାନ ଭଟ୍ଟାରିକା। ଭଟ୍ଟାରିକାରୁ ଆପଣଙ୍କୁ ମୁଁ ମା ଭଟ୍ଟାରିକାର ଭିଡ଼ିଓ ସେଠୁ ଆପଣଙ୍କୁ ଆପଣଙ୍କ ପାଖରେ ଉପସ୍ଥିତ କରିବି। ରହୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଯେଉଁ ଜାଗା ଦେଖୁଛନ୍ତି ଇଏ ହେଉଛି ଗୋପପୁର ଛକ ଏବଂ ସିଧା ଗଲେ ଆପଣ ବଡ଼ମା ନରସିଂହପୁରକୁ ଯାଇପାରିବେ। ଏବଂ ଏହିଠାରୁ ଭିଡ଼ିଓ ଷ୍ଟାର୍ଟ କଲି ମୁଁ। ଆପଣ ଏଇ ଯେଉଁ ଗେଟ୍ଟି ଦେଖିଲେ, ଏଇ ଗେଟ୍ଟି ହେଉଛି ମା ଭଟ୍ଟାରିକାଙ୍କର। ଏହି ଗେଟ୍ ଠାରୁ ପ୍ରାୟ 6 କିଲୋମିଟର ଦୂରରେ ମା ଭଟ୍ଟାରିକାଙ୍କ ପୀଠ, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ। ଏବଂ ଏହି ଯେଉଁ ବଜାର ଦେଖୁଛନ୍ତି, ଏହି ବଜାର ହେଉଛି ବନମାଳୀପୁର ବଜାର। ଆପଣ ଭଟ୍ଟାରିକା ମାଆଙ୍କୁ ଦେଖିବେ ଶଶାଙ୍କ ଗାଁରେ ରତ୍ନଗିରି ପାହାଡ଼ ତଳେ ରହିଛନ୍ତି, ଯେଉଁଟାକି ଭଟ୍ଟାରିକା ପୀଠ କୁହାଯାଉଛି। ଏବଂ ମାଆଙ୍କର ପୀଠକୁ ବି ପରଶୁରାମ ପୀଠ କୁହାଯାଉଛି, ଯେଉଁଟାକି ପରଶୁରାମଙ୍କର କିଛି ବହୁତ କିଛି କିମ୍ବଦନ୍ତୀ ଅଛି ଏଠି, ଯେଉଁଟାକି ମୁଁ ଆପଣଙ୍କୁ କିଛି କହିବି। ଏବଂ ଏହି ଯେଉଁ ବ୍ରିଜ୍ଟି ଦେଖୁଛନ୍ତି, ଇଏ ହେଉଛି ଶଶାଙ୍କ ଗାଁ ପାଖାପାଖି ବ୍ରିଜ୍ଟି। ଏହି ବ୍ରିଜ୍ ଠାରୁ ପାଖାପାଖି ଆଉ 1 କିଲୋମିଟର ରହୁଛି ଭଟ୍ଟାରିକା ପୀଠ। ଏବେ ଆମେ ଏଇ ବ୍ରିଜ୍ ପରେ ପରେ ଆମେ ଆସିକି ପହଞ୍ଚିଯିବା ହେଉଛି ଶଶାଙ୍କ ଗାଁରେ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ମା ଭଟ୍ଟାରିକାଙ୍କର ଆଜି ହେଉଛି ଯାତ୍ରା ଚାଲିଛି, ଯେଉଁଟାକି ହେଉଛି ମା ଦୁର୍ଗାଙ୍କର ବର୍ତ୍ତମାନ ଦଶହରା ସମୟ। ଆଉ 2 ଦିନ ଗଲେ ଯେଉଁଟାକି ମାଙ୍କର ବିଜୟା ଦଶମୀ ଏବଂ ଦଶହରା ପଡ଼ିବ। ଏହି ଜାଗାଟି ହେଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଏହି ଜାଗାକୁ ଲୋକମାନେ ଆସିଥାନ୍ତି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ମାଙ୍କର ଅଷ୍ଟମୀ ତିଥିରେ ମାଙ୍କର 2 ଦିନ ଧରି ଯାତ୍ରା ଏହି ଜାଗାରେ ଚାଲିଥାଏ। ପ୍ରାୟ ଏହି ଜାଗାରେ 2 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜାଗାରୁ ହିଁ ଲୋକ ଏହି ଜାଗାକୁ ବୁଲିବା ପାଇଁ ଆସିଥାନ୍ତି। ଏବେ ଯେହେତୁ ମୁଁ ସକାଳ ଟାଇମ୍ ପ୍ରଥମେ ଆସିଛି, ଏବେ ଲୋକ ନାହାନ୍ତି। କିନ୍ତୁ 12ଟା 1 ପରେ ଏଇ ଜାଗାରେ ଆପଣ ଚାଲିକି ଯିବାଟା ବି ବହୁତ କଷ୍ଟକର ହେବ, କାହିଁକିନା ଏଠି ଏତେ ଲୋକ ଆସନ୍ତି ଏଇ ଜାଗାକୁ। ଏବଂ ଆପଣ ଦେଖିପାରୁଥିବେ ଦୁଇ କର ସାଇଡ଼୍ରେ ଏବଂ ଦୁଇ ପାର୍ଶ୍ୱରେ ଛୋଟ ଛୋଟ ଦୋକାନ ବଜାର ସବୁ ବନାଯାଇଛି, ମୀନା ବଜାର ବି ପଡ଼ିଛି। ଏବଂ ଏଇଟାରେ ଗୋଟିଏ ବଡ଼ ପଡ଼ିଆ ଅଛି ଏଇ ଅଟୋର ବାମ ପଟକୁ, ଯେଉଁଟାକି ହେଉଛି ସେଇ ପଡ଼ିଆରେ ହିଁ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ସବୁ ଆସିକି ପଡ଼ିଥାନ୍ତି। ଏହି ମାର୍କେଟରେ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଠି ରୋଡ଼ର ଦୁଇ ପାର୍ଶ୍ୱରେ ବହୁତ ବିରାଟ ବିରାଟ ସବୁ ବର ଓସ୍ତ ଗଛ ଅଛି। ଆପଣ ବି ଏଇ ଜାଗାକୁ ଯେତେବେଳେ ବି ଆସନ୍ତୁ, ଏଇ ଜାଗାରେ ସବୁବେଳେ ଛାଇ। ଆପଣ ଖରାବେଳେ ଆସିବେ, ଖରାଦିନେ ଆସିବେ, ଏଇ ଜାଗାରେ ବଢ଼ିଆ ଥଣ୍ଡା ଲାଗୁଥିବ। ମହାନଦୀ ପବନର ଗତି ଏଇ ଜାଗାରେ ଟିକେ ଅଧିକ ରହିଥାଏ। କିନ୍ତୁ ଏଇ ଜାଗାରେ ଆପଣ ଯେତେବେଳେ ଦେଖିବେ ଟୁରିଷ୍ଟମାନେ ଆସିଥିଲେ ଏଇ ଜାଗାରେ ହିଁ ଗାଡ଼ି ଲଗେଇକି ଆରାମ କରିଥାନ୍ତି। ଏବଂ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ଛୋଟ ବଡ଼ ଦୋକାନ ସବୁ ହେଇଛି, ଯେଉଁଟାକି ହେଉଛି ପିଲାଙ୍କ ଖେଳନା ଠାରୁ ନେଇକି ଘରକରଣା ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଏଇ ଜାଗାରେ ହିଁ ମିଳିଥାଏ। ଏବଂ ଯେହେତୁ ସକାଳ ସମୟ ଅଛି, ଏବେ ଲୋକଙ୍କର ଗହଳି କିଛି ହେଇନାହିଁ। କିନ୍ତୁ ଆଜିଠାରୁ ଯାତ୍ରା ଆଉ 2 ଦିନ ଧରି ରହିବ, ଯେଉଁଟାକି ବହୁତ ଗହଳି ଏ ଜାଗାରେ ହେବ। ଏଇଠି ଦେଖନ୍ତୁ ଗୋଟେ ବଡ଼ ଠୁଙ୍କାପୁରୀ ଦୋକାନ ହେଇଛି, କେତେ ବଡ଼ ଦୋକାନ ଗୋଟେ ହେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାଙ୍କର ବିଜୟା ଦଶମୀ ପୂର୍ବରୁ ମହାଅଷ୍ଟମୀରେ ମା ଭଟ୍ଟାରିକାଙ୍କର ଯାତ୍ରା ଏହି ଜାଗାରେ ହିଁ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଜାଗାର ଅନୁଭୂତି ମୁଁ ଆପଣଙ୍କୁ ତ ଅଧିକ କିଛି କହିପାରିବିନି, କାହିଁକିନା ଆପଣ ଏଇ ଜାଗାକୁ ଯେବେ ଆସିବେ ଦେଖିପାରିବେ, ଜାଣିପାରିବେ। ଏବଂ ଯେଉଁ ଭାଇ ଭଉଣୀ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ମାଙ୍କର ଯାତ୍ରାକୁ ଆସିଛନ୍ତି, ତାହେଲେ ସେମାନେ ଜାଣିପାରିଥିବେ ଏହି ଜାଗା କ'ଣ ଏବଂ ତାଙ୍କର ଯାତ୍ରା କିଭଳି, କେଉଁଭଳି ୟା ପୂର୍ବରୁ ଥିଲା, ଯେଉଁଟାକି ପାଖାପାଖି 10-12 ବର୍ଷ ହେବ ଏହି ଜାଗାରେ ମାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଥିଲା ସବୁ ମାନସିକ ଯାତ୍ରାକୁ ଆଣିକି ଆସୁଥିଲେ ବୁଦା ଏବଂ ଗଞ୍ଜା। ଏତେ ତ ଏବେ ତ ସେତେ ନାହିଁ, କିନ୍ତୁ ଏବେ କିନ୍ତୁ କାଁ ଭାଁ ଅଛି। କିନ୍ତୁ ମାଙ୍କର ଯାତ୍ରା ବହୁତ ବଢ଼ିଆ। ଏବଂ ମା ଭଟ୍ଟାରିକା ପୀଠ ହେଉଛି ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବା ସବ୍ ଡିଭିଜନର ଶଶାଙ୍କ ଗାଁରେ ମହାନଦୀ କୂଳରେ ଗୋଟିଏ ପାହାଡ଼ ତଳେ ମାଙ୍କର ମନ୍ଦିର ଅବସ୍ଥିତ ଏବଂ ସେଇ ପାହାଡ଼ର ନାମ ହେଉଛି ରତ୍ନଗିରି ପାହାଡ଼। ଆଉ ଏହି ଜାଗା ହେଉଛି ବହୁତ ପ୍ରସିଦ୍ଧ ଓଡ଼ିଶାରେ। ଆପଣ ବି ଥରେ ଆସିକି ବୁଲିକି ଯାଆନ୍ତୁ, ଜାଣିପାରିବେ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ପୁରା ଫୁଲ୍ ଯାତ୍ରା ବିଷୟରେ ତ ମୁଁ ଆପଣଙ୍କୁ କହିବିନି, କାହିଁକି ନା ଏସବୁ ଖାଲି ଦୋକାନ ବଜାର। ଆପଣଙ୍କୁ ବି ଏପଟକୁ ଦେଖାଉଛି, ଦେଖିପାରୁଥିବେ। ତେଣୁକରି ଆପଣ ଏଇ ଯାତ୍ରା ସମୟରେ ବି ଯେଉଁମାନେ ଆସୁଛନ୍ତି, ସେମାନେ ତା'ର ବହୁତ ଭଲ ଅନୁଭୂତି ନେଇକି ଯିବେ ଏଇ ଜାଗାରୁ। ଏବଂ ମାଆଙ୍କର ବି ବହୁତ ବଢ଼ିଆ ଲୋଭାନୀୟ ଦର୍ଶନୀୟ ସ୍ଥାନ, ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଏରିଆ ଏବଂ ପାହାଡ଼କୁ ମହାନଦୀ, ମାଆଙ୍କର ମନ୍ଦିର, ପୁରା ପ୍ରକୃତିର ସହିତ ପୁରା ଆକର୍ଷଣ ଲାଗିଥାଏ। ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ମାଆଙ୍କ ପାଖକୁ ଯାଉଛେ, ସେ ମା ଆଉ କେହି ନୁହେଁ, ସେ ହେଉଛନ୍ତି ମା ଦୁର୍ଗା ଦେବୀ, ଯାହାଙ୍କର ଯାତ୍ରା ଆଉ 2 ଦିନ ପରେ ବିଜୟା ଦଶମୀରେ ଆପଣ ତାଙ୍କୁ ଦେଖିବେ। ଦଶହରାରେ ମା ଦୁର୍ଗାଙ୍କୁ ଦେଖିବେ, ଦୁର୍ଗତି ନାଶିନୀ। ସେ ସେଇ ଦୁର୍ଗତି ନାଶିନୀ ଆଉ କେହି ନୁହେଁ, ସେ ହେଉଛନ୍ତି ସେହି ମା ଭଟ୍ଟାରିକା, ଯାହାଙ୍କୁ ପରଶୁରାମ ଏହି ଜାଗାରେ ହିଁ ତାଙ୍କର ତୀର ମୁନରେ ହିଁ ଖୋଦେଇ କରି ଏଇ ଜାଗାରେ ହିଁ ଗଢ଼ିଥିଲେ। ଏବଂ ମାଆଙ୍କୁ ଏହି ଜାଗାରେ ହିଁ ପରଶୁରାମ କିଛି ବର ମାଗିଥିଲେ ଏବଂ ବରପ୍ରାପ୍ତ ହେଇଥିଲା। ଦର୍ଶକ ବନ୍ଧୁ, ଭଟ୍ଟାରିକା ମାଆଙ୍କ ବିଷୟରେ ଯାହା ଇତିହାସ କହୁଛି, ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ମହୁରୀ ଦୁଇ ଗ୍ରାମ ବସାଇଥିଲେ। କିନ୍ତୁ କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖାମେରିରେ ପରିଣତ ହୋଇଛି। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ ବେଳେ ଗୋଟିଏ ଶବର ଦଖଲରେ ଥିବା ଗୋଟିଏ ଜାଗାର ଅଲୌକିକ ଶକ୍ତିର ଘଟଣା ଦେଖିଲେ। ସେମାନେ ଜାଣିପାରିଲେ ଯେ ଏହା ହିଁ ବୀର ମାଟି ଏବଂ ଏହା ହିଁ ଗଡ଼ ନିର୍ମାଣ କରିବା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। କିନ୍ତୁ ଶବର ଏହି ଜାଗାକୁ ଆସ୍ଥାନ କରିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ଦୁଇ ଭାଇ ଶବରଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ସେହି ଶବରକୁ ଏହି ଦୁନିଆରୁ ହଟେଇ ଦେଇଥିଲେ। ଶବରକୁ ଦୁନିଆରୁ ହଟେଇ ଦେବା ପରେ ଏବଂ ତାଙ୍କର ଶବରୀଙ୍କ ସହିତ ଦୁଇ ଭାଇଙ୍କର ଯୁଦ୍ଧ ହୋଇଥିଲା ଏବଂ ସେହି ଶବରୀ ଦୁନିଆ ଛାଡ଼ି ଯିବା ପୂର୍ବରୁ ଖାରଡ଼ ମହାକାଳୀ ଏବଂ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ କହିଥିଲା। ଏବଂ ତାହାପରେ ଦୁଇ ଭାଇ ମିଶି ଭଟ୍ଟାରିକା ମାଙ୍କର ମନ୍ଦିର ନିର୍ମାଣ କରିଥିଲେ। ଭଟ୍ଟାରିକାଙ୍କ ଏକ ନାମ ବୃହଦମ୍ବା ଅନୁସାରେ ସେମାନେ ନିଜର ରାଜ୍ୟକୁ ନାମିତ କରିଥିଲେ। ପରେ ଏହା ଅପଭ୍ରଂଶ ହୋଇ ବଡ଼ମ୍ବା ନାମରେ ନାମିତ ହୋଇଛି। ଏହି ଦେବୀ ପୀଠଟି ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ପରିଚିତ। ରାଜା ପରଶୁରାମ ନିଜ ତୀରମୁନରେ ପଥର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟା ମା ଭଟ୍ଟାରିକା ମୂର୍ତ୍ତି କରି ପୂଜା କରୁଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ ବୋଲି କୁହାଯାଏ ଏବଂ ମାକୁ ଭକ୍ତମାନେ ଅଭୟଦାୟିନୀ ଭାବେ ପୂଜା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବର ଲାଭ କରିଥିଲେ। କିନ୍ତୁ ପୁରାଣ ଅନୁସାରେ ପରଶୁରାମ ସହସ୍ର ଅର୍ଜୁନଙ୍କ ଠାରୁ ପରାଜିତ ହେଲା ପରେ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ମା ଦୁର୍ଗାଙ୍କୁ ପୂଜା କରିବା ପରେ ସେ ପରଶୁରାମଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ବିଜେ ହୋଇ ତାଙ୍କୁ ରକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ମାଙ୍କ ପାଖରେ ଆଉ ଗୋଟିଏ କଥା ଦେଖିବାକୁ ପାଇବେ। ମାଙ୍କ ପାଖରେ ଆମିଷ ଭୋଗ ହୋଇଥାଏ। ଆପଣ ଦେଖିପାରୁଥିବେ, ମାଙ୍କର ପାଦଦେଶ ତଳେ ଗୋଟିଏ ମହାନଦୀ ବୋହି ଯାଇଛି ଏବଂ ମହାନଦୀର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ, ତାର ଚାରିପଟ କେତେ ସୌନ୍ଦର୍ଯ୍ୟ। ଏବଂ ଏହି ଜାଗା ଯେତେବେଳେ ନଦୀ ଆସେ, ମାଙ୍କର ମନ୍ଦିର ପୁରା ବୁଡ଼ିଯାଏ। ଏବଂ ଏହି ଯେଉଁ ଦେଖୁଛନ୍ତି, ଏ ଆଗରେ ଗୋଟିଏ ବାସୁଆ ବଳଦ ଦେଖାଯାଉଛି ଏବଂ ଶିବ ମନ୍ଦିରଟିଏ ଦେଖାଯାଉଛି। ଏହି ବାସୁଆ ବଳଦ ବି ବୁଡ଼ିଯାଏ। ଆପଣ ଦେଖିଥିବେ, ପ୍ରାୟ ନ୍ୟୁଜ୍ରେ ଏହି ଜାଗା ଦେଖେଇଥିବ, ଭଟ୍ଟାରିକା ପୀଠରେ ଏବେ ପାଣି ଭର୍ତ୍ତି ହେଲା, ଏବେ ପାଣି ଛାଡ଼ିଲା। ଅନେକ ସମୟରେ ଆପଣ ଦେଖିଥିବେ, ଏହି ଜାଗା ପୁରା ଭର୍ତ୍ତି ହେଇଥାଏ। ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟିଏ ପରଶୁରାମ ମୂର୍ତ୍ତି, ସେ ଧ୍ୟାନମଗ୍ନରେ ବସିଛନ୍ତି। ଏଇଠି ଯେହେତୁ ପରଶୁରାମ ମାଙ୍କୁ ପାଇଥିଲେ ଏବଂ ପୂଜା କରିଥିଲେ, ବରଲାଭ କରିଥିଲେ, ପୁରା ପୁରୁଣା କଥାରେ ଅଛି। ତେଣୁକରି ସେଥିପାଇଁ ଏଇ ଜାଗାକୁ ପରଶୁରାମ କ୍ଷେତ୍ର ବୋଲି କୁହାଯାଉଛି। ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ମାଙ୍କ ପୀଠଟି ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ଏଇଠି ବି ଗୋଟିଏ ବଡ଼ ପାହାଚ କରାଯାଇଛି ନଦୀ ଭିତରକୁ। ଏଇଠୁ ମୁଁ ଚାରିପଟ ବୁଲେଇକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ନଦୀଟି ପୁରା କେମିତି ଆସିଛି। ଯେତେବେଳେ ପାଣି ଆସେ, ଏହି ସାଇଡ଼ରେ ସମ୍ପୂର୍ଣ୍ଣ ମାଡ଼ ହୋଇ ମାଆଙ୍କର ସାମ୍ନା ପଟେ ମାଡ଼ ହେଇ ଏଇ ସାଇଡ଼୍ରେ ବୁଲିକି ପାଣି, ଏଇ ଯେଉଁ ଡଙ୍ଗା ଅଛି, ଏଇ ଡଙ୍ଗା ସାଇଡ଼୍ରେ ପାଣିଟି ଚାଲି ଯାଇଥାଏ। ଏବଂ ଚାରିଆଡ଼େ ବି ଏବେ ସବୁ ଡଙ୍ଗାର କାରବାର ସବୁ ବନ୍ଦ ହୋଇଗଲାଣି, କିନ୍ତୁ ଏଠି ବି ଡଙ୍ଗା କାରବାର ଏବେ ବି ଚାଲିଛି। ଆପଣ ଏଇ ଜାଗାରେ ବି ଦେଖିବାକୁ ପାଇବେ। ଆଉ ଗୋଟେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଏଇ ପାହାଡ଼ ଉପରକୁ ଗଲେ ଆପଣ ଆଉ କିଛି ଦେଖିବାକୁ ପାଇବେ। ଇଏ ହେଉଛି ମନ୍ଦିରର ଆଉ ଗୋଟେ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ସମ୍ପୂର୍ଣ୍ଣ ଦକ୍ଷିଣ ସାଇଡ଼୍ର। ଏଇଠି ଦେଖନ୍ତୁ ମନ୍ଦିରର କିଛି ଚିତ୍ର କରାଯାଇଛି। ଏବେ ଏଇଠାରୁ ମୁଁ ଦେଖାଉଛି, ଦେଖନ୍ତୁ ଯେଉଁ ନୂଆ ଘରଟି ଗୋଟିଏ ତିଆରି କରାଯାଇଛି, ଯେଉଁ ଏଇ ଜାଗାରେ ପ୍ରାୟ ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ ଏଇ ଜାଗାରେ ବିଶ୍ରାମ ନେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମାଆଙ୍କ ପୀଠରେ ଡଙ୍ଗାର ବ୍ୟବସ୍ଥା ବି ଅଛି ଏବଂ ଯେହେତୁ ଯାତ୍ରା ସମୟ ଚାଲିଛି, କେହି ଗାଧୋଇବା ସମୟରେ କୌଣସି ଅଘଟଣ ନ ଘଟିବା ପାଇଁ ଓଡ୍ରାଫ୍ ଟିମ୍ ବି ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ବୋଟ୍ ବି ସେଠି ଥୁଆ ହେଇଛି ଏବଂ ଯଦି କୌଣସି ବ୍ୟକ୍ତି ବୁଲିବା ପାଇଁ ଚାହିଁବେ ନଦୀରେ, ତାହେଲେ ଏଇ ଡଙ୍ଗାର ବ୍ୟବସ୍ଥା ଅଛି। ଆପଣ ସେଇ ଡଙ୍ଗାକୁ, ଡଙ୍ଗାବାଲାକୁ ପଇସା ଦେଲେ ଆପଣ ଭିତରେ ବି ବୁଲିକି ଆସିପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ମାଆଙ୍କ ମନ୍ଦିର ପଛପଟେ ଯେଉଁଟାକି ପାହାଡ଼ ଉପରକୁ ରାସ୍ତା। ଏହି ରାସ୍ତା ଦେଇ ଆପଣଙ୍କୁ ଏହିଭଳି କଳାମୁଗୁନି ପଥରର ପାହାଚ ଦେଇ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ଏଇଠାରୁ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟାକି ମାଆଙ୍କର ଷୋଳ ଗମ୍ଭୀରା ବୋଲି ଗୋଟେ ଜାଗା ଅଛି। ଏହି ଯେଉଁଆଡ଼ୁ ଜଣେ ଭାଇ ଆସୁଛନ୍ତି ସିଆଡ଼େ, ସେଠି ଗୋଟେ ବଡ଼ ପଥର ଅଛି। ସେଇଠି ଗୋଟେ ଫାଟ ସୃଷ୍ଟି ହେଲା ଭଳି, ଗୋଟିଏ ଲୋକ ଗଲା ଭଳି ଗୋଟେ ରାସ୍ତା ଅଛି, ଗୁମ୍ଫା ଟାଇପ୍ର। ସେଇଠି ହିଁ ମା ଯେତେବେଳେ କାଳିସୀଙ୍କ ଦେହରେ ଲାଗନ୍ତି, ସେ ସେଇ ଜାଗାକୁ ରାତି 12ଟା ପରେ ଯାଆନ୍ତି। ସେଇଠାରେ କିଛି ପୂଜାର୍ଚ୍ଚନା ଅଛି। ମା ସେଇଠାରୁ ଉଭା ହେଇ ପୁଣି ମନ୍ଦିର ଭିତରକୁ ଫେରି ଆସନ୍ତି। ଇଏ ହେଉଛି ସେହି ଜାଗା ଯେଉଁଟାକି ମୁଁ ଆଉ ଆଗକୁ ଯାଇନି, କାହିଁକିନା ସେଠି କେହି ଲୋକ ନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଉପର ପଟୁ ଦେଖେଇବି। ଉପରକୁ ଗଲା ପରେ ଆପଣ ଦେଖିପାରିବେ। ଇଏ ହେଉଛି ସେଇ ଷୋଳ ଗମ୍ଭୀରା ପଥର, ଯେଉଁଟାକି ତଳ ପଟୁ ଦେଖାଉଛି। ମୁଁ ତା ସାଇଡ଼୍ରେ ସେ ଗୁମ୍ଫାଟିକି ବି ଦେଖେଇ ପାରୁନି, କାହିଁକିନା କେହି ଲୋକ ନାହାନ୍ତି। ମନା କଲେ ମୋତେ ସେଠିକି ଯିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଉପରକୁ ଯିବା। ପର୍ଯ୍ୟଟକ ଏବଂ ଭକ୍ତମାନେ ପାହାଡ଼କୁ ଯିବା ସମୟରେ ଏହିଭଳି ଗୋଟିଏ ବାଙ୍କ ପଡ଼ିଛି। ଏହି ଜାଗାରେ ବି ବସିବା ପାଇଁ ଏବଂ ରେଷ୍ଟ ନେବା ପାଇଁ କିଛି ସିଟ୍ ବନାଯାଇଛି, ଯେଉଁଟାକି ସିମେଣ୍ଟରେ, ଏବଂ ଏହିଭଳି ଅଧା ବାଟ ଯାଇଛି ଯେଉଁଟାକି ଷ୍ଟିଲ୍ ରେଲିଂ ଲାଗିକି। ଏଠି ସମ୍ପୂର୍ଣ୍ଣ ହେଉଛି କଳାମୁଗୁନି ପଥରରେ ତିଆରି ହେଇଥିବା ପାହାଚ, କାହିଁକିନା ଯଦି ସିମେଣ୍ଟରେ ପାହାଚ କରାଯିବ ତାହେଲେ ଏଇ ଜାଗା ଗୁଡ଼ା ସବୁ ଶିଉଳି ଲାଗିବ। କିନ୍ତୁ ଆପଣ ଦେଖିପାରୁଥିବେ ଏଠି ଶିଉଳି ଲାଗିନି। ଏଇଠାରୁ ଇଏ ହେଉଛି ପାହାଡ଼ର ଅଧା ବଡ଼ ଅଧା ଏବେ ଆସିକି ପହଞ୍ଚିଗଲେ। ଏଇଠାରୁ ଡାହାଣକୁ ଗଲେ ଆମେ ଏବେ ଦେଖିବା ଏଠି ଦୁଇଟି ମନ୍ଦିର ଅଛି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ପାହାଡ଼ ଅଧାରେ ଇଏ ଗୋଟିଏ ମନ୍ଦିର ଅଛି, ଛୋଟ ମନ୍ଦିରଟିଏ। ଏଠି ଦେଖନ୍ତୁ ଅଷ୍ଟଲକ୍ଷ୍ମୀ ଅଛନ୍ତି। ଏବେ ଏଠି ଅଷ୍ଟଲକ୍ଷ୍ମୀ ପରେ ଏବେ ଚାଲନ୍ତୁ ସେପଟେ ଆଉ ଗୋଟିଏ ମନ୍ଦିର ଅଛି। ଏବେ ଦେଖିପାରୁଥିବେ ଏଠି ଅଛନ୍ତି ଭୈରବୀ। ଆପଣଙ୍କୁ ମୁଁ ଆଗ ପଟକୁ ନେଇଯାଉଛି, ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ବି ମହାନଦୀ ଅଛି ସାମ୍ନା ପଟେ। ଏଠି ଭୈରବୀ ଅଛନ୍ତି। ଇଏ ହେଉଛନ୍ତି ଭୈରବୀ। ଏଠି ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ପଞ୍ଚମୁଖୀ ହନୁମାନ। ଏଠି ଲାଇନ୍ର ଇଲେକ୍ଟ୍ରିର ବ୍ୟବସ୍ଥା ଅଛି। ଆପଣଙ୍କୁ ମୁଁ ଦେଖାଉଛି, ଏଠି ରହୁଛନ୍ତି ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ପାହାଡ଼ ଉପରକୁ ଯିବା। ଆପଣ ପାହାଡ଼କୁ ଗଲା ପରେ ପଞ୍ଚମୁଖୀ ହନୁମାନ ପରେ ଏହିଭଳି ପଥର ରୋଡ଼ ସବୁ ପଡ଼ିବ, ସିଡ଼ି। ଆପଣ ଏଇଠାରୁ ଯଦି ଆଉ କିଛି ବାଟ ଯାଉଛନ୍ତି, ଏଇଠି ଗୋଟେ ଗୁମ୍ଫା ଅଛି। ଜଣେ ବାବା ତା ଭିତରେ ପ୍ରାୟ ଟାଇମ୍ ଧ୍ୟାନମଗ୍ନରେ ରୁହନ୍ତି ଏବଂ ତା ଭିତରେ କେଉଁ ଠାକୁର ଅଛନ୍ତି ମୁଁ ସେମିତି ଜାଣିନି, ପାଖକୁ ଗଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଚାଲନ୍ତୁ। ଇଏ ହେଉଛି ସେହି ଗୁମ୍ଫା ଦର୍ଶକ ବନ୍ଧୁ। କିନ୍ତୁ ଏଇ ଗୁମ୍ଫାଟି ଆଗରୁ ନଥିଲା, ଯେଉଁଟାକି ଏବେ ତିଆରି କରାଯାଇଛି ତାକୁ। କିନ୍ତୁ ଇଏ ହେଉଛି କୌଣସି ପଥର ଗୁମ୍ଫା ନୁହେଁ, ଏହାକୁ ବନାଯାଇଛି। ଆପଣ ଦେଖିପାରୁଥିବେ। ଆଉ ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଜଣେ ବାବା ବି ବସିଛନ୍ତି। ସେ ବାବା ଦେଖନ୍ତୁ, ଆଶୀର୍ବାଦ କରି, ହାତକୁ ଆଶୀର୍ବାଦ କରି ବସିଛନ୍ତି। ଦେଖନ୍ତୁ, ଗୋଟିଏ ବଡ଼ ପିଢ଼ା ଉପରେ ବସିଛନ୍ତି। ଏବଂ ଏଇଠି ବି ଦେଖନ୍ତୁ, ଭିତରେ ଗୋଟିଏ ଗୁମ୍ଫା ଟାଇପ୍ ରହିଛି। ସେଇ ଗୁମ୍ଫା ଭିତରେ କିଛି ଦେବୀ ଅଛନ୍ତି। ଏବେ ଦର୍ଶକ ବନ୍ଧୁ, ମୁଁ ଗୁମ୍ଫାରୁ ଆସିଲି ହାରି। ଇଏ ହେଉଛି ସମ୍ପୂର୍ଣ୍ଣ ପାହାଡ଼ର ଶୀର୍ଷ ସ୍ଥାନ। ଏହି ଜାଗାରେ ଗୋଟିଏ ୱାଚ୍ ଟାୱାର ଅଛି, ଯେଉଁଟାକି ଢଳେଇରେ ବନାଯାଇଛି ଏବଂ ତା ଚାରିପଟେ ସମ୍ପୂର୍ଣ୍ଣ ଷ୍ଟିଲ୍ ବ୍ୟାରିକେଡ୍ କରାଯାଇଛି। କୌଣସି ପିଲା କିମ୍ବା ବଡ଼ ମଣିଷ ବାଇଚାନ୍ସ ଖସି ପଡ଼ିବ ବୋଲି ସେମିତି ତା ଉପରେ ବନାଯାଇଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବଂ ଏହିଠାରୁ ଆଉ କିଛି ବାଟ ଗଲେ, ଯେଉଁଟାକୁ ଆପଣଙ୍କୁ ମୁଁ ନେଇଯାଉଛି ଆଗକୁ, ଏଠି ଷୋଳ ଗମ୍ଭୀରା ଅଛି, ଯେଉଁଟାକି ମୁଁ ତଳପଟେ ଆପଣଙ୍କୁ କହୁଥିଲି। ସେ ପଥର ଭିତରେ ଯେଉଁ ଜାଗାକୁ ମା କାଳେସି ଦେହରେ ଲାଗି ରାତି 12ଟା ପରେ ସେ ଜାଗାକୁ ଯାଇଥାନ୍ତି ଏବଂ ସେହି ଜାଗା ଏବେ ମୁଁ ଦେଖାଉଛି। ଆଗକୁ ଗଲା ପରେ ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ ୱାଚ୍ ଟାୱାର କଥା କହୁଥିଲି, ଇଏ ହେଉଛି ସେହି ୱାଚ୍ ଟାୱାର। ଏବେ ୱାଚ୍ ଟାୱାର ଉପରକୁ ଆମେ ଯିବାନି, କିନ୍ତୁ ପ୍ରଥମେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତଳପଟୁ ଦେଖାଉଥିଲି ଯେଉଁ ପଥରର ଫାଟ ଏବଂ ଗୁମ୍ଫା, ଇଏ ହେଉଛି ସେହି ଜାଗା ଏବଂ ସେହି ପଥର। ଏହି ଜାଗାକୁ ବି ଯଦି ଆପଣ ଆସୁଛନ୍ତି, ତେଣୁକରି ଆପଣ ଟିକେ ଧ୍ୟାନର ସହିତ ଆସିବେ, କାହିଁକି ନା ଏଇ ଜାଗାରେ ଗୋଡ଼ ହାତ ଖସିଯିବାର ଚାନ୍ସ ବହୁତ ଅଛି। ଏବଂ ଏଠୁ ଯଦି ବି ଆପଣ ଖସୁଛନ୍ତି ଏଇ ଜାଗାରେ, ଆଉ ମାନେ ଏଠୁ ଉଠିବା ବହୁତ କଷ୍ଟକର। ଆପଣ ଦେଖିପାରୁଥିବେ, ଏଇଠି ମହାନଦୀ କେତେ ତଳେ ଦେଖାଯାଉଛି, କେତେ ଉଚ୍ଚା ଏଇ ଜାଗାଟା। ଏବଂ ଆପଣଙ୍କୁ ବି ଏଇଠୁ ଦେଖାଉଛି ଷୋଳ ଗମ୍ଭୀରା। ଆପଣ ଦେଖିପାରିବେ, ଏଇ ଯେଉଁ ବାଉଁଶଟି ପୋତା ହେଇଛି, ଏଇ ଦୁଇଟି ଯାକ ବାଉଁଶ ସେଇ ଷୋଳ ଗମ୍ଭୀରା ଫାଟ ଜାଗାରେ ହିଁ ପୋତା ହେଇଛି। ଆପଣଙ୍କୁ ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ଆଗକୁ ନେଇ ଦେଖାଉଛି। ଏବେ ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଷୋଳ ଗମ୍ଭୀରା, ଯେଉଁ ଷୋଳ ଗମ୍ଭୀରା କଥା କହୁଥିଲି। ଇଏ ବି ତଳ ପଟୁ ମୁଁ ଆସିଥିଲି, କିନ୍ତୁ ଦେଖିପାରିନଥିଲି। ଦେଖନ୍ତୁ, ଏହି ଫାଟ ଭିତରକୁ ବା ଏହି ଗୁମ୍ଫା ଭିତରକୁ ମା କାଳିସୀଙ୍କ ଦେହରେ ଲାଗିକି ଏହି ଜାଗାକୁ ହିଁ ଆସିଥାନ୍ତି। ୟା ଭିତରେ ବହୁତ ଗୁଡ଼ିଏ ଚେମେଡ଼ି ଚଢ଼େଇ ଅଛନ୍ତି, ଯେଉଁଟାକି ଏଠୁ ଦେଖାଯାଉନି। ଯଦି ସିଆଡ଼େ କ୍ୟାମେରାକୁ ଜୁମ୍ କରିକି ତା ଭିତରକୁ ପଠାଯାଏ, ତାହେଲେ ଦେଖାଯିବ। ଆପଣ ଆସିଲେ ଖାଲି ଆଖିରେ ଏଠି ଦେଖିପାରିବେ। ଇଏ ପୁରା ଡେଞ୍ଜରସ୍ ଜାଗା, କାହିଁକିନା ଆପଣ ବି ଯଦି ଆସୁଛନ୍ତି ଛୋଟ ପିଲାଙ୍କୁ ନେଇକି, ଏଠି ଧ୍ୟାନର ସହିତ ଆଣିବେ କିମ୍ବା ତାଙ୍କୁ ସେଇଠି ଦୂରରେ ରଖିକି ଦେଖେଇବେ। ଏଠି ଦେଖନ୍ତୁ, କିଛି ଭକ୍ତମାନେ ଆସିଲେ ଏଇ ଜାଗାରେ ବି ପ୍ରଣାମ କରନ୍ତି ମାଆଙ୍କୁ। ଏଠି ଗୋଟିଏ ମାଆଙ୍କର ଝଣ୍ଡା ଦେଖନ୍ତୁ ଉଡ଼ୁଛି, ମୁଁ ଆପଣଙ୍କୁ ଦେଖେଇଲି। ଏବେ ଏହି ଜାଗାରୁ ସରିଗଲା। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ସେ ଯେଉଁ ୱାଚ୍ ଟାୱାର ବା ସନସେଟ୍ ପଏଣ୍ଟ କରାଯାଇଛି, ଗୋଟିଏ ଛାତ, ଷ୍ଟିଲ୍ ରେଲିଂ ଲାଗିଛି। ଏବେ ଚାଲ କିନ୍ତୁ ତା ଉପରୁ ବୁଲିକି ଦେଖିବା ନଦୀ ଏବଂ ପାହାଡ଼ର ଚାରିପଟର ଦୃଶ୍ୟ। ୟା ଉପରୁ ଏବେ ଦେଖିବା। ଇଏ ତ ବର୍ତ୍ତମାନ ମୁଁ ସିଢ଼ି ଚଢ଼ିକି ଆପଣଙ୍କୁ ଦେଖାଉଛି। ଏଠି ଜଣେ କିଏ ଠିଆ ହେଇଛନ୍ତି, ଇନଷ୍ଟା ଫିଷ୍ଟା କରିବେ ବୋଲି ବୋଧେ ପେଣ୍ଟିଂ ହେଉଛନ୍ତି, ଯାହା ଜଣାପଡ଼ୁଛି। ଆଉ ଇଏ ହେଉଛି ସେହି ସନସେଟ୍ ପଏଣ୍ଟ ବା ୱାଚ୍ ଟାୱାର, ଯେଉଁଟାକି ୟାରି ଉପରକୁ ପ୍ରାୟ ସମସ୍ତେ ଆସିକି ମାଆଙ୍କ ପୀଠରୁ, ଏଇ ପାହାଡ଼ ଉପରୁ, ଏହି ଜାଗାରେ ପ୍ରତ୍ୟେକ ଲୋକ ୟାରି ଉପରୁ ହିଁ ଚାରିକୋଣ ଦୃଶ୍ୟ ଦେଖିଥାନ୍ତି। କିନ୍ତୁ ଏଠି ବେଶୀ ସେତେ ଦେଖାଯାଏ ନାହିଁ, କାହିଁକିନା ଚାରିପଟେ ସମ୍ପୂର୍ଣ୍ଣ ଗଛ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଚାରିପଟେ ଗଛ ଅଛି, ପ୍ରାୟ ଦେଖାଯାଉନି। କିନ୍ତୁ ଇଏ ହେଉଛି ବାଙ୍କି ସାଇଟ୍ ଗୋଟେ ଜାଗା ଦେଖାଯାଉଛି, ଆପଣ ଦେଖନ୍ତୁ। ଏବଂ ଇଏ ହେଉଛି ମାଆଙ୍କର ପଶ୍ଚିମ ଦିଗ ଦୃଶ୍ୟ, ଯେଉଁଟାକି ହେଉଛି ନରସିଂହପୁର ପଟକୁ। ଏବେ ଏଇ ଯେଉଁ ସାଇଡ଼୍ ଦେଖାଗଲା, ଇଏ ହେଉଛି ବଡ଼ମ୍ବା ସାଇଟ୍, ଯେଉଁଟାକି ହେଉଛି ଶଶାଙ୍କ ଗାଁ। ମା ଯେଉଁ ଗାଁରେ ଅଛନ୍ତି, ସେଇ ଗାଁ ପଟ ଦୃଶ୍ୟ ଏବେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଭଟ୍ଟାରିକା ଉଦ୍ୟାନ, ଯେଉଁଟାକି ତା ଭିତରେ ପାର୍କ ଭଳି ସବୁ ହେଇଛି। କିନ୍ତୁ ସେତେ ତ ପ୍ରାୟ ବହୁତ ପୁରୁଣା ହେଇଗଲାଣି। ଲକଡାଉନରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, କିଛି ନଷ୍ଟ ହୋଇଯାଇଥିଲା, ସବୁ ଘାସ ଫାସ ହେଇଯାଇଥିଲା। ଏବଂ ଲୋକ ଯାଇକି ବସନ୍ତି, ଯେହେତୁ ଗଛ ଫଛ ବହୁତ ଅଛି ୟା ଭିତରେ, ଟିକେ ବସିବା ପାଇଁ ଖରାଦିନେ ବହୁତ ବଢ଼ିଆ ଲାଗେ। ଏବେ ତାକୁ ପୁଣି ଆଉ ଥରେ ସଜାସଜି କରିଦେଇଛନ୍ତି। ଏଠି ପିଲାଙ୍କର ଖେଳନା ଯେଉଁଟାକି ଅଛି, ପିଲା ଖସିବା ପାଇଁ, ଏଠି ଦୋଳି ଖେଳିବା ପାଇଁ ଅଛି। ଏପଟେ ମୁଁ ଆଉ କିଛି ଦେଖାଉଛି, ଏଠି ତ ବେଶୀ କିଛି ନାହିଁ। फिर भी ମୁଁ ଏଇଠି ଠିଆ ହେଇକି ସବୁ ଦେଖେଇ ଦେଉଛି ଆପଣଙ୍କୁ। ଯେଉଁ ବନ୍ଧୁମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେ ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।